ଲେଖା ଅଛି, ଦୁର୍ଲଭ ମନୁଷ୍ୟ ଦେହେ ଦେହିନାଂ କ୍ଷଣଭଙ୍ଗୁର। ଦୁର୍ଲଭ୍ୟ ପୁଣି ଶରୀର ହେଉଛି କ୍ଷଣଭଙ୍ଗୁର, ଅର୍ଥାତ୍ ବିନାଶଶୀଳ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ଧନ୍ୟ ଯେ ମନୁଷ୍ୟ ଶରୀରେ ଯେ ସ୍ମରେ ପ୍ରଭୁଙ୍କ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବ ଲେଶେ ଯେ ଜନ ବସେ ସାଧୁ ପାଶେ, ଚିତ୍ତେ ଚିତ୍ତଇ ପ୍ରଭୁ ଭାବ ତାହାକୁ ବୋଲି ନିଧି ଲାଭ। ସେଟା ହିଁ ମନୁଷ୍ୟ ଜନ୍ମର ସାର୍ଥକ। ଯେହେତୁ ଆମେ 84 ଲକ୍ଷ ଯୋନି ଭ୍ରମି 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 ମହାମାନବ ତନୁଟି ପ୍ରାପ୍ତି ହେଇଥାଏ। ଜୀବ ହେଉଛି ଚାରିଖାନି, ଉଦ୍ଭିଜ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ। ୟାର ଭିତରେ 84 ଲକ୍ଷ ଯୋନି ଅଛି। ଶାସ୍ତ୍ରରେ ଲେଖା ଅଛି, ସ୍ଥାବରଂ ବିଂଶତ୍ୟର ଲକ୍ଷಂ ଜଳଜଂ ନବ ଲକ୍ଷକಂ କୁର୍ମାଞ୍ଚ 10 ଲକ୍ଷଞ୍ଚ 11 ଲକ୍ଷଞ୍ଚ ପକ୍ଷିଣାಂ ତ୍ରିଂଶ ଲକ୍ଷಂ ପଶୁନାଞ୍ଚ ଚତୁର୍ଲକ୍ଷଣ ମାନରା ତତୋ ମନୁଷ୍ୟତାଂ ପ୍ରାପ୍ୟಂ ତଦକ୍ରମାଣି ସାଧୟି। ସ୍ଥାବର ତରୁ ତୃଣ ଲତା ଗୁଳ୍ମ ହେଇକିରି ବିଂଶ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭ୍ରମଣ କରୁଛି। 20 ବିଂଶ ଜଳଜଙ୍ଗ ନବ ଲକ୍ଷକ, ଜଳ ପାଣିରେ ଯେଉଁ ଜୀବମାନେ ରହୁଛନ୍ତି 9 ଲକ୍ଷ, ଇଏ 20 ଆଉ 9 ହେଲା 29। କୁର୍ମାଞ୍ଚ 10 ଲକ୍ଷ ଚ କୁର୍ମିଜ ହେଇକିରି 10 ଲକ୍ଷ ହେଲେ 39। 11 ଲକ୍ଷ ଚ ପକ୍ଷିଣା, 39 ଆଉ 11 ହେଲା 50। ତ୍ରିଂଶ ଲକ୍ଷ ପଶୁନାଞ୍ଚ, ଗାଈ ଗୋରୁ ଛେଳି ମେଣ୍ଢା ଆଦି ହେଇକିରି 30 ଲକ୍ଷ, 30 ଆଉ 50 ହେଲା 80। ଚତୁର୍ଲକ୍ଷଣ ବାନରାହା, ମାଙ୍କଡ଼ ହେଇକି ଚତୁର୍ଲକ୍ଷ। ତତୋ ମନୁଷ୍ୟତାଂ ପ୍ରାପ୍ତଂ ତଦକର୍ମାଣି ସାଧୟେ। ତାପରେ ଯାଇକି ଏଇ ମହାମାନବ ତନୁକୁ ପ୍ରାପ୍ତି ହେଇଥାଏ। ସେଥିପାଇଁ ଲେଖା ଅଛି, 84 ଲକ୍ଷ ଯୋନି ଭ୍ରମି ଭ୍ରମି ପଥ ଥକି ଗଲେଣି ଲୋ ମୋ ଚମ୍ପା ଫୁଲ, ଚିତେ ନ ଚିନ୍ତିଲୁ ପୁଣି। ଆମେ କେତେ ଜନ୍ମ ଜନ୍ମାନ୍ତର ସଂସ୍କାର ହେଇକି ଆଜି ଆମେ ମହାମାନବ ତନୁଟି ପ୍ରାପ୍ତି ହେଇଥାଏ ଯେ କହିହେବ ନାହିଁ। ତାହେଲେ ଯେହେତୁ ମନୁଷ୍ୟ ଜନ୍ମ ହେଇଥାଏ, ମନୁଷ୍ୟର କର୍ମ, ମନୁଷ୍ୟର ଧର୍ମ, ମନୁଷ୍ୟର ଆଚାର, ମନୁଷ୍ୟର ବିଚାର, ମଣିଷ ଭଳି ମଣିଷଟେ ହେବାଟା ହେଉଛି ଦୁର୍ଲଭ। ଦେଖନ୍ତୁ କେତେ ସଂସ୍କାର ଯିବ ଯେ ମନୁଷ୍ୟ କହିହେବନି। ଗର୍ଭଧାନଠୁ ଧରିକିରି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଷୋଡ଼ଶ ସଂସ୍କାର ହେଉଛି ମନୁଷ୍ୟ। ଆମେ ଯେତେବେଳେ ମା ଗର୍ଭରେ ରହିଲେ ଆତ୍ମୀୟ ବନ୍ଧୁବର୍ଗ ମାନେ ପିଠା ଖିଆ ବୋଲିକିରି କହନ୍ତି, ଯାହାକି ସୁମିଷ୍ଟ ପଦାର୍ଥ ନେଇକିରି ପହଞ୍ଚେଇ ଦିଅନ୍ତି। ତାଦ୍ୱାରା କ'ଣ ହେବ ଯେ ଗର୍ଭରେ ଥିବ ସେ ହୃଷ୍ଟ ପୃଷ୍ଟ ହେଇକିରି ସୁସ୍ଥ ହେଇକିରି ସେ ରହିବ। ତାପରେ ସେଇ ଗର୍ଭ ଅବସ୍ଥାରେ, ଗର୍ଭିଣୀ ଅବସ୍ଥାରେ କୌଣସି ପ୍ରକାର କଷ୍ଟ ବା ଦୁଃଖ ଦେବା ଉଚିତ ନୁହେଁ। ଯେଭଳି ଲେଖା ଅଛି, ଖାଇବା ପଦାର୍ଥ କରେ ଯେ ନଷ୍ଟ, ଗର୍ଭିଣୀ ନାରୀକୁ ଦିଏ ଯେ କଷ୍ଟ, ଅଶାନ୍ତିରେ ସଢ଼େ ସେହି ଗୃହସ୍ଥ। ଅଜ୍ଞାନୀ ଲୋକମାନେ ଜାଣିପାରନ୍ତି ନାହିଁ। ସେ ସମୟରେ ମହତ୍ ପୁରୁଷଙ୍କର ସନ୍ଥବାଣୀ ଶୁଣିଲେ ସେ ଗର୍ଭରୁ ଜାତସ୍ମର ପରେ ହେଇକରି ସେମାନେ ଜନ୍ମ ଲାଭ କରନ୍ତି। ଯେଭଳି ଅଭିମନ୍ୟୁ ଅର୍ଜୁନଙ୍କର ପୁତ୍ର, ସେ ଗର୍ଭରୁ ଯୁଦ୍ଧ ବିଷୟରେ ପ୍ରବେଶ ଇଏଟା ଗର୍ଭାବସ୍ଥାରୁ ସେ ଶୁଣିକରି ଜାଣିପାରିଥିଲେ। ସେହିଭଳି ମହତ୍ ପୁରୁଷଙ୍କର ମହତ୍ ବାଣୀ ସଶିକ୍ଷା ଦ୍ୱାରା ସେମାନେ ଗର୍ଭରୁ ସଂସ୍କାର ହେଇକି ଥାଆନ୍ତି। ତାପରେ ଜନ୍ମ ହେଲା ପରେ ଷଠି କରାଯାଉଛି 6 ଦିନରେ, ତାପରେ 21 ଦିନରେ ଏକସିଆ କରାଯାଉଛି, ତାପରେ କିଛି ଦିନ ଗଲା ପରେ ତାର ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ପାଣି ଗ୍ରହଣ, ବିବାହ, ଏଭଳି ଏଭଳି ହେଇକିରି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଜଣେ ଯଦି କେହି ମରିଗଲେ ଆମର ଆତ୍ମୀୟ ବନ୍ଧୁବର୍ଗ ତାର ଅନ୍ତ୍ୟେଷ୍ଟି ସତ୍କାର କରାଯାଉଛି, କିନ୍ତୁ ପଶୁ ପକ୍ଷୀ କୁକୁର ମାଙ୍କଡ଼ ଗାଈ ଗୋରୁ ଏମାନଙ୍କର ସେସବୁ ବ୍ୟବସ୍ଥା ନାହିଁ। ମନୁଷ୍ୟର କେତେ ପ୍ରକାର ବ୍ୟବସ୍ଥା ଅଛି, କେତେ ପ୍ରକାର ଶିକ୍ଷା ଦୀକ୍ଷା ଅନେକ ସଂସ୍କାର ଅଛି। ସେଥିପାଇଁ ଭଗବାନ କହିଲେ ନର ନାରାୟଣ। ହୁଏତ ଅନେକ ମନୁଷ୍ୟ ଜନ୍ମ ଲାଭ କଲେ ମଧ୍ୟ ମନୁଷ୍ୟ ଜନ୍ମଟା ହେଉଛି ସବୁଠୁ ଶ୍ରେଷ୍ଠ। ତାହେଲେ ଶ୍ରେଷ୍ଠ ଶରୀର ପ୍ରାପ୍ତି ହେଇକରି ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ମାର୍ଗରେ ଆମର ସମସ୍ତଙ୍କର ଗତି କରିବାର ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ହୁଏତ ଯେକୌଣସି ପ୍ରକାର ମନୁଷ୍ୟ ଭଳି ମନୁଷ୍ୟଟେ ହେବାଟା ବଡ଼ ଦୁର୍ଲଭ। ଯେଭଳି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ମାନବର 30ଟା ଲକ୍ଷଣ, ସତ୍ୟ ଉଚ୍ଚ ଦୟା ତପ ତିତିକ୍ଷା ସମଦମ କଳ୍ପ ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବ ବିବେକ ସନ୍ତୋଷ ସମକୃଷ୍ଟି ଯେବା ସେ ସାଧୁ କର କର ସେବା କ୍ରମେଣି ବୃତ୍ତି ଗ୍ରାମ୍ୟ ଧର୍ମ ମୌନ ଆତ୍ମା ବିଚରଣ ବୃଥା ଲାପ ପରିତ୍ୟାଗ ନିଷ୍ଫଳ କୃତ କର୍ମ ଯୋଗ ଉତ୍ତମ ଅନ୍ନ କରିଆଗ ଭୂତ ତିଥି ପୂଜାଗ ଜୀବମା ନଙ୍କେ ଆତ୍ମା ବୁଦ୍ଧି ଏଭାବେ ଗୃହ ଧର୍ମ ସିଦ୍ଧି। ବ୍ରହ୍ମର ନାମ ଅନୁକ୍ଷଣ ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଦାସ ପ୍ରଣ ସୁସକ୍ଷ ଆତ୍ମା ନିବେଦନ ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି। ଏଇଟା ହେଉଛି ମାନବ ଧର୍ମ। ଏଇଟା କୌଣସି କାହାରି ବ୍ୟକ୍ତିଗତ ନୁହେଁ। ଯେଭଳି ମନୁ ମହର୍ଷି ଲେଖିଲେ ଅହିଂସା ସତ୍ୟ ଅସ୍ତେୟଂ ଶୌଚ ଇନ୍ଦ୍ରିୟ ଏତଂ ସାମାଜିକଂ ଧର୍ମ ଚତୁର୍ବର୍ଣ୍ଣ ବ୍ରବୀଣ୍ବରಂ। କି ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର ସମସ୍ତଙ୍କର ପକ୍ଷରେ ହେଲା ଅହିଂସା, କାୟିକ ମାନସିକ ବାଚନିକ କାହାରିକି ହିଂସା ନ କରିବାର ନାମ ହେଲା ଅହିଂସା। ଅହିଂସା ଧର୍ମର ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ, ଭଗବାନ ଶ୍ରୀକୃଷ୍ଣ ବାର ବାର କହିଛନ୍ତି। ଆଉ ମଧ୍ୟ ଭୀମ ଭୋଇ ତାଙ୍କ ଭଜନରେ ଲେଖିଛନ୍ତି ଅଣହିଂସା ଧର୍ମ ହି ଡାକି କହୁଛି ବୁଝାଇ ପଥର ପରାଇ ସହିବ ଧୀର ବଚନ କହିବ ସତ୍ୟ ଶାନ୍ତି ଦୟା କ୍ଷମା ବହିଲେ ଯାଇ ଅଣହିଂସା ଧର୍ମ ହି। ଏସବୁକୁ ଧାରଣ କଲେ ଯାଇକି କହିକିରି କିଛି ନାହିଁ, ତାକୁ ପାଳନ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଅହିଂସା ସତ୍ୟ ମନ ବଚନ କର୍ମରେ କେବେ ମଧ୍ୟ ମିଛ କହିବ ନାହିଁ। ସତ୍ୟଠୁ ବଳି ନାହିଁ ତପ, ମିଥ୍ୟାଠୁ ବଳି ନାହିଁ ପାପ। ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗ ବଞ୍ଚିଥିଲା ପରି, ମିଥ୍ୟାବାଦୀ ହୋଇ ଅମର ହେଲେ ମରିଯିବା ସଙ୍ଗେ ସରି। ସେ ଗୋଟେ ପ୍ରକାର ମୃତବତ୍। ଅହିଂସା ସତ୍ୟ ଅସ୍ତେୟ କାହାରି ପଦାର୍ଥ ଚୋରି ଅପହରଣ ବଳାତ୍କାର କରିବା ଉଚିତ ନୁହେଁ। ଅସ୍ତେୟ ଶୌଚ ମାନେ ବାହ୍ୟାଭ୍ୟନ୍ତରಂ ଶୌଚମ। ବାହ୍ୟ କ'ଣ? ଜଳ ସ୍ନାନ ଦ୍ୱାରା କାୟ ଶୁଦ୍ଧି ହୁଏ, ଅନ୍ତର୍ଶୁଦ୍ଧିଟା ପରମାତ୍ମାଙ୍କର ଚିନ୍ତନ ସ୍ମରଣ ଦ୍ୱାରା ଅନ୍ତର୍ଶୁଦ୍ଧି ହୁଏ। ତାର ଉଭୟ ଶୌଚ ଦରକାର, ବାହ୍ୟାଭ୍ୟନ୍ତରಂ ଶୌଚମ। ସେଥିପାଇଁ ଭଗବତ ଗୀତାରେ ଲେଖା ଅଛି ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଗ୍ରାସୁରା ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଅସୁର ସ୍ୱଭାବ ଲୋକମାନେ ନ ଜାଣନ୍ତି ଧର୍ମରେ ପ୍ରବୃତ୍ତି କିମ୍ବା ଅଧର୍ମେ ନିବୃତ୍ତି। ସେମାନଙ୍କ ନାହିଁ ଶୌଚ ନାହିଁ ଯେ ଆଚାର, ନ କରନ୍ତି ମଧ୍ୟ କେବେ ସତ୍ୟ ବ୍ୟବହାର। ଆସୁରିକ ଲୋକମାନଙ୍କର ସତ୍ୟାସତ୍ୟ ଧର୍ମା ଧର୍ମ ବିବେକ ବିଚାର କିଛି ନଥାଏ। ସେଥିପାଇଁ ଲେଖା ଅଛି ଯେକୌଣସି ପ୍ରକାର ଭୀମ ଭୋଇ ଲେଖିଲେ ସତ୍ୟ ଯେ କହୁଛି ଧର୍ମେ ଯେ ଚାଲିଛି ଶ୍ରୋତା ଲାଗିଛି ଶୂନ୍ୟରୁ ନାମ ବ୍ରହ୍ମ ପଦ ହୃଦୟରେ ଲୟ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନେ ଭୋଜନେ ସ୍ଥିତି କୃତିବାସ ସ୍ଥାନେ ଯେ ପାରୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ ମୁଖେ ମୁଖେ ତାର ବ୍ରହ୍ମ। ଯିଏ କିଛି ବି ଯଦି ନ ଜାଣୁଛି, ସତ୍ୟକୁ ଯିଏ ଯଦି ଧାରଣ କରିଛି ସେ ନିଶ୍ଚୟ ପ୍ରଭୁଙ୍କୁ ପ୍ରାପ୍ତି ହେବ। କାହିଁକି ସତ୍ୟମ ଜ୍ଞାନಂ ଅନନ୍ତଂ ବ୍ରହ୍ମ, ସତ୍ୟ ସ୍ୱରୂପ ହେଉଛନ୍ତି ଆନନ୍ଦମୟ ହେଉଛନ୍ତି ସେ ବ୍ରହ୍ମ। ସେ ସୃଷ୍ଟି ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେ ଥିବେ, ତାଙ୍କର କେବେ ବିନାଶ ହୁଏ ନାହିଁ। ବେଦାନ୍ତ ଶାସ୍ତ୍ର କହି ସତ୍ୟ କ'ଣ? ସତ୍ୟಂ କିଂ କାଳେ ତିଷ୍ଠତି ତତ୍ ସତ୍ୟମ। ଯେ କି ଭୂତ ଭବିଷ୍ୟ ବର୍ତ୍ତମାନ ତିନି କାଳରେ ଯାହାଙ୍କର ବିନାଶ ହୁଏ ନାହିଁ, ଯାହା ହିଁ ଯାହା ତାହା ହିଁ ତାହା, ଅପରିବର୍ତ୍ତନୀୟ ଭାବରେ ଯେ ବିଦ୍ୟମାନ ଥାନ୍ତି, ସେଇ ସ୍ୱରୂପ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ତାଙ୍କର ଭାଗବତରେ ଲେଖା ଅଛି, ଅନାଦି ପୁରୁଷ ଅନନ୍ତ, ତାହାର ନାହିଁ ଆଦି ଅନ୍ତ, ନିତ୍ୟ ସ୍ୱରୂପ ନିରଞ୍ଜନ, ଅବ୍ୟୟ ଜଗତ କାରଣ, ତାହାର ପ୍ରଳୟ ଯେ ନାହିଁ, ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ମାନ, ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ, ଜାମାୟା କଳ୍ପନା ଭିଆନ, ସ୍ୱପ୍ନ ଜାଗୃତି ଯାର ନାହିଁ, ସୁଷୁପ୍ତି ବେଦହୀନ ଥାଇ, ପୃଥିବୀ ଜଳ ଅଗ୍ନି ପବନ, ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ, ଅଲେଖ ବର୍ଣ୍ଣ ଚିହ୍ନ କାହିଁ, ଅନୁଭବୀ ତର୍କି ନ ପାଇ, ମୂଳ ବ୍ରହ୍ମ ପୁରୁଷ ସେହି। ସେ ମୂଳ ବ୍ରହ୍ମ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ତାଙ୍କଠୁ ହିଁ ସମସ୍ତଙ୍କର ସୃଷ୍ଟି। ସେଇ ପରମାତ୍ମାଙ୍କୁ ଯଦି ଆମେ ଆଶ୍ରୟ କରିବା, ନିଶ୍ଚୟ ଭବରୂପକ ସଂସାର ଉଦ୍ଧାର ହେବା। ଯେଭଳି ବୃକ୍ଷ ମୂଳରେ ପାଣି ଢାଳିଲେ ଶାଖା ପ୍ରଶାଖା ତାଙ୍କର ବିନାଶ ହୁଏ ନାହିଁ, ପୂର୍ବରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ବି ସେ ଥିବେ। ସେଇ ସ୍ୱରୂପ ହେଉଛନ୍ତି ପରମାତ୍ମା ପରମବ୍ରହ୍ମ। ଯାହା ବି ହେଉ, ଆଜି ଏହି ଶୁଭ ସମୟରେ ବହୁ ଦୂର ଦୂରାନ୍ତରୁ ଅନେକ ବିଜ୍ଞ ବ୍ୟକ୍ତିମାନେ ଯୋଗ ଦେଇ ତାଙ୍କର, ଦେଖନ୍ତୁ ଆଜି ଗୋଟିଏ ଗଣପର୍ବ, ଯାହାକି ରାଜସିକ ଏବଂ ତାମସିକ ଖାଦ୍ୟପେୟରେ ଲୋକ ବଶୀଭୂତ ହେଇକି ରହିଥାନ୍ତି, ସେହି ସମୟରେ ମଧ୍ୟ ତଥାପି ପ୍ରଭୁଙ୍କର କିଭଳି ପ୍ରେରଣା ଯେ ଏହି ଶୁଭ କାର୍ଯ୍ୟରେ ଦୂର ଦୂରାନ୍ତରୁ କେବଳ ଦର୍ଶନ ପାଇଁ, ଯଜ୍ଞ ଦର୍ଶନ, ସାଧୁ ଦର୍ଶନ ପାଇଁ ଲୋକ କେତେ ଆଗ୍ରହ ସହକାରେ ଆସିଛନ୍ତି। ଆଉ ଏଇ ଅଞ୍ଚଳବାସୀ ମଧ୍ୟ ଯାହା ବି ହେଉ ତାଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମ ସୁନ୍ଦର ଭାବରେ ଚାଲିଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଭଳି ଧର୍ମ କାର୍ଯ୍ୟରେ ସମସ୍ତେ ଗତି କରନ୍ତୁ। ହୁଏତ ଧର୍ମଟା ସହଜ ନୁହେଁ, ଆଉ ଧର୍ମ କରିବାଟା ବି ଭାରି କାଠିକର ପାଠ। ଆଉ ଯେଉଁମାନଙ୍କର ପୂର୍ବ ସଂସ୍କାର ଥାଏ ସେମାନେ କରିଥାନ୍ତି। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନର ହରି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। ସେଥିପାଇଁ ଧର୍ମ କାର୍ଯ୍ୟରେ ମୁହୂର୍ତ୍ତ ହଉ ବା ଅର୍ଦ୍ଧ ମୁହୂର୍ତ୍ତ ହଉ, ଯେଉଁମାନେ ଯଦି କ୍ଷଣେ ନିମିଷେ ଲବ ଲେସେ ଯେ ଜନ ବସେ ସାଧୁ ପାଶେ, ସେଟା ହିଁ ପ୍ରକୃତ ମନୁଷ୍ୟ ଜନ୍ମର ସାର୍ଥକ। ଆଉ ଯେକୌଣସି ପ୍ରକାର ଯାହାର ଯଦି ମଦ ଅଭ୍ୟାସ ଥିବ, ବର୍ତ୍ତମାନ ଯେଉଁମାନେ ମଦ ପାଣି ଖାଉଛନ୍ତି ତାଙ୍କର କଲଜା ଫୁସଫୁସ ସବୁ ନଷ୍ଟ ହେଇଯାଉଛି, ଆଉ ଅଳ୍ପ ସମୟରେ ସେମାନେ ନଷ୍ଟ ହେଇକିରି ବିପଥଗାମୀ ହେଉଛନ୍ତି। ପରିବାର ସହିତ ବି ତାଙ୍କର ମାନବିକତା ଶୂନ୍ୟ ହେଇକିରି ଗତି କରୁଛନ୍ତି। ଗୁଟକା ସଫଲ ଆଦି ଯେଉଁମାନେ ଖାଉଛନ୍ତି ବିଭିନ୍ନ ପ୍ରକାର ସବୁ ଗତି କରୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଉଛୁ କି ଶୁଦ୍ଧ ସାତ୍ଵିକ ଆହାର କର, ଯେଉଁଥିରେ ତୁମର ଆୟୁ ବର୍ଦ୍ଧିତ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟଟା ହେଉଛି ସବୁଠୁ ବଡ଼ ସମ୍ପଦ। କାହିଁକି ଶରୀର ମାଧ୍ୟମ ଫଳ ଧର୍ମ ସାଧନ। ଯଦି ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି ତୁମେ ସବୁ କିଛି କରିପାରିବ, ସ୍ୱାସ୍ଥ୍ୟ ଭଙ୍ଗ ହେଲେ କିଛି କରିପାରିବ ନାହିଁ। ସେଥିପାଇଁ ଶୁଦ୍ଧ ସାତ୍ଵିକ ଆହାର ତିଆର କରନ୍ତୁ। ଗୀତା ଭାଗବତ ଆଦିରେ ଯାହା ଲେଖା ଅଛି, ଆଉ ପିତାମାତା ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରଖନ୍ତୁ। କଲ୍ୟାଣରେ ଲେଖା ଅଛି ଧର୍ମେ ତତ୍ପରତା, ଅର୍ଥାତ୍ ଧର୍ମ କାର୍ଯ୍ୟରେ ତତ୍ପର ହୁଅ। ମୁଖେ ମଧୁରତା, ମୁଖରେ ମିଷ୍ଠ ବଚନ ଆଦି କୁହ, ମୁଖେ ମଧୁରତା। ଦାନେ ସମସ୍ତ ହିତା, ଯାହା ଦାନ କରିବ ଉତ୍ସାହ ସହକାରେ କର। ମିତ୍ରେ ଅବଞ୍ଚକତା, ମିତ୍ରଦ୍ରୋହୀ ହେବ ନାହିଁ। ଗୁରୁ ବିନୟିତା, ଗୁରୁ ଗୁରୁଜନ, ପିତା ମାତା, ବୟୋଜ୍ୟେଷ୍ଠ ବଡ଼ ଲୋକଙ୍କ ପାଖରେ ସବୁବେଳେ ନମ୍ର ବିନୟ ଭାବ ଆଚରଣ କରିବ, ଗୁରୁ ବିନୟିତା। ଆଚାରେ ଶୁଚିତା, ଯେକୌଣସି କର୍ମ କରିବ ଶୁଦ୍ଧ ପୁତ ପବିତ୍ରତା ସହକାରେ କର୍ମ କରିବ, ଆଚାର ଶୁଚିତା। ଗୁଣେ ରସିକତା, ରସିକ ହେଇକରି ଗୁଣଗ୍ରାହୀ ହେବ। ବ୍ରହ୍ମେ ଭଜନିତା, ଭଗବାନଙ୍କର ଭଜନ ଚିନ୍ତନ ସ୍ମରଣରେ ଆଳସ୍ୟ ରଖିବ ନାହିଁ, ବ୍ରହ୍ମ ଭଜନିତା। ଶାସ୍ତ୍ରେ ବିଜ୍ଞାନିତା, ମାନେ ବିଶେଷ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ରୂପେ ସୁନ୍ଦରତା, ସତ୍ସଙ୍ଗ ସଦୃଶ୍ୟ, ସେତିକି ହେଲେ ଯାଇକିରି ରୂପଟା ସୁନ୍ଦର, ନହେଲେ ଏଇଟା ଖାଲି ଖୋଲେ। ଯେଭଳି ଲେଖା ଅଛି, ପ୍ରଭୁଙ୍କ ଭଜନ ବିନା ଯେ ପାମର ଲୋଡ଼ଇ ନିର୍ବାଣ ମୁକ୍ତି, ଯେତେ ଜ୍ଞାନୀ ହେଲେ ପୁଚ୍ଛ ଶୃଙ୍ଗହୀନ ପଶୁ ସେ ଯେ ମନ୍ଦମତି। ଷୋଳ କଳା ଭରି ଉଇଁଲେ ଚନ୍ଦ୍ରମା ଝଟକିଲେ ତାରା ତାତି, ପାହାରେ ପାହାରେ ଅଗ୍ନି ଜାଳିଲେ କି ସୂର୍ଯ୍ୟ ବିନା ପାହେ ରାତି। ଏହିଭଳି ଶାସ୍ତ୍ରରେ ସବୁ ଲେଖା ଅଛି। ଯାହା ବି ହେଉ, ଏ ଅନୁଷ୍ଠାନଟିକୁ ଏ ଅଞ୍ଚଳବାସୀ, ଦାତା, ଭକ୍ତ ଏବଂ ଦୂର ଦୂରାନ୍ତରୁ ଅନେକ ସହଯୋଗୀ ସହାନୁଭୂତି କରିକିରି ଚାଲିଛନ୍ତି। ଆଉ ତାଙ୍କର ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ। କର୍ମକର୍ତ୍ତାମାନଙ୍କର ମଧ୍ୟ ଏମାନେ ନିସ୍ୱାର୍ଥ ଭାବରେ ଯାହା କରୁଛନ୍ତି, ଏଇଟା ହେଉଛି ନିଷ୍କାମ ଦୀକ୍ଷା। ଏଥିରେ କୌଣସି କାମନା ବାସନା ନଥାଏ। ନିଷ୍କାମ ଜନ୍ମେ ଯା ଶରୀରେ, ଆତ୍ମାକୁ ଆପଣେ ଉଧରେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେଥିପାଇଁ ଯେକୌଣସି ପ୍ରକାର ଶୁଦ୍ଧ ସାତ୍ವಿକ ଆହାର କରନ୍ତୁ ଏବଂ ଶୁଦ୍ଧ ସାତ୍ବିକ ଭାବରେ ପିତା ମାତା ଭାତୃସ୍ନେହ, ପରସ୍ପର ସ୍ନେହ, ମୈତ୍ରୀ ଭାବଟା ହେଉଛି ସବୁଠୁ ବଡ଼ଟିଏ। ଆମର ଭାରତୀୟମାନଙ୍କର ପରମ୍ପରା ଅଛି, ବଡ଼କୁ ବଡ଼ ସାନକୁ ସାନ ମାନି ବୁତି ହେଇକି ଚଳିବା ହେଉଛି ମାନବ ଧର୍ମ। ଆଉ ଯେଉଁମାନେ ଆସୁରିକ ଲୋକ, ସେମାନେ କେବେ ମାନନ୍ତି ନାହିଁ ବା ବୁଝନ୍ତି ନାହିଁ। ମହାତ୍ମା ଭୀମ ଭୋଇ ସେଥିପାଇଁ ଲେଖିଲେ, ଅସୁର ଅଂଶରେ ଯେହୁ ଜନ୍ମି ଥାଇ ଭାବ ଭକ୍ତି କି ନ ବୁଝେ, ଚାରି ବେଦ କଥା ବୁଝାଇ କହିଲେ କଦାଚିତ ସେ ନ ବୁଝେ। ଆସୁରିକ ଲୋକମାନେ କେବେ ବୁଝନ୍ତି ନାହିଁ। ଆଉ ଯେଉଁମାନେ ସାତ୍ବିକ ଧାର୍ମିକ ପୂର୍ବ ସଂସ୍କାର ଅଛି, ଟିକେ ଦେଖେଇଦେଲେ ସେମାନେ ସେଇ ମାର୍ଗରେ ଗତି କରିଥାନ୍ତି। ଏତିକି କହିକିରି ମୋର ବକ୍ତବ୍ୟ ମୁଁ ବର୍ତ୍ତମାନ ସମାପ୍ତି କରୁଛି। ବିଶ୍ୱାନି ଦେବ ସବିତାନି ଦୁରିତାନି ପରାଶୁଭ ତନ୍ନାଶୁଭ, ସ୍ୱସ୍ତି ଲାଭ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଂସା, ଗୋ ବ୍ରାହ୍ମଣ ସ୍ୱମସ୍ତୁ ନିତ୍ୟଂ, ଲୋକ ସମସ୍ତା ସୁଖିନୋ ଭବନ୍ତୁ, ଆନନ୍ଦରେ ପ୍ରଜାବର୍ଗ ପାଳନ ହୁଅନ୍ତୁ, ମହିରେ ଯେ ମହିପତି ନ୍ୟାୟରେ ଚଳାନ୍ତୁ, ଗୋ ବ୍ରାହ୍ମଣ ମାନଙ୍କର ନିତ୍ୟ ହେଉ ଶୁଭ, ସର୍ବଲୋକେ ସୁଖୀ ହନ୍ତୁ ନାଶିଣ ଶୁଭ। ଗୁରୁ ବ୍ରହ୍ମ ମହିମା, କର୍ମକର୍ତ୍ତା ବାବୁମାନଙ୍କର ସର୍ବବିଧ ମଙ୍ଗଳ ହେଉ ମହିମା, ଦାତା ଭକ୍ତ ମା ଭଉଣୀ ସମସ୍ତଙ୍କର ଶୁଭ ମଙ୍ଗଳ ହେଉ ମହିମା, ଧର୍ମ ଦିଗରେ ଯାତ୍ରୀ ହୁଅନ୍ତୁ ବ୍ରହ୍ମ ମହିମା, ପୃଥିବୀରୁ ଅନ୍ୟାୟ ଦୁର୍ନୀତି ଦୂର ହେଇଯାଉ ବ୍ରହ୍ମ ମହିମା, ସତ୍ୟ ଅହିଂସା ପ୍ରେମ ପ୍ରତିଷ୍ଠା ହେଉ ବ୍ରହ୍ମ ମହିମା, ବିଶ୍ୱରେ ସତ୍ୟ ଧର୍ମ ପରିପ୍ରକାଶ ହେଉ ବ୍ରହ୍ମ ମହିମା। ଯାହା ବି ହେଉ, ପ୍ରଭୁଙ୍କର ଅସୀମ କରୁଣାରୁ ଆଜି ସାରା ଭାରତରେ ଯାହାକି ଅଯୋଧ୍ୟା ଶ୍ରୀକ୍ଷେତ୍ର ମାନେ ଜାଣିଥିବେ, ସେଟା କେତେ ଶହ ବର୍ଷରୁ ଅନ୍ୟମାନଙ୍କ ହାତରେ ଏପାଖ ସେପାଖ ହେଇକି ଥିଲା, ତାହା ବର୍ତ୍ତମାନ ସମସ୍ତଙ୍କର ପ୍ରଚେଷ୍ଟା ବା ହିନ୍ଦୁମାନଙ୍କର ପ୍ରଚେଷ୍ଟା ଦ୍ୱାରା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି ହେଉ ତା ପୁନର୍ନିର୍ମାଣ ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି। ଏହା ନିର୍ବିଘ୍ନରେ ପ୍ରଭୁ କାର୍ଯ୍ୟ ପ୍ରଭୁ ନିଶ୍ଚୟ କରିବେ। ସେହିଭଳି ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ, ତାର ମଧ୍ୟ ଓଡ଼ିଶା ସରକାର ତାର ନବୀକରଣ କରୁଛନ୍ତି। ସେହିଭଳି ଆମର ଏହି ସ୍ଥାନରେ ମଧ୍ୟ ବିଜାପାଲି ପଞ୍ଚଗାଁ ସେ ଧୁନି ବତୀ ମଣ୍ଡପ ଏବଂ ଧୁନି ମଣ୍ଡପର ସବୁ ସୁବ୍ୟବସ୍ଥା ଏହି କାର୍ଯ୍ୟକାରୀ କମିଟି ଏବଂ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା ଦ୍ୱାରା ଉନ୍ନତି ହେବାରେ ଗତି କରିଛି। ପ୍ରଭୁ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ ବ୍ରହ୍ମ ମହିମା, ମହାପ୍ରଭୁଙ୍କର ସୁଦୟା ହେଉ ବ୍ରହ୍ମ ମହିମା, ମହାପ୍ରଭୁ ସମସ୍ତଙ୍କର ଶୁଭ କରନ୍ତୁ ବ୍ରହ୍ମ ମହିମା, ମହାପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା, ମହାପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ବ୍ରହ୍ମ ମହିମା, ମହାପ୍ରଭୁ ଦୟା କରନ୍ତୁ ବ୍ରହ୍ମ ମହିମା। ଏଇ ବର୍ଷ କରୋନା କଟକଣା ପାଇଁ ରହିଯାଇଛି। ହୁଏତ ପଶ୍ଚିମ ଓଡ଼ିଶାରେ ଯେତେବେଳେ ମହିମା ଧର୍ମ ପ୍ରଚାର ପ୍ରସାର ହେଇଛି, ସେହି ସମୟରେ ବିଶେଷ ଭାବରେ ଆମର ପଶ୍ଚିମ ଓଡ଼ିଶାରେ ହିଁ ମହିମା ଧର୍ମର ପ୍ରଚାର ପ୍ରସାର, ମହିମା ମହାପ୍ରଭୁ ମଧ୍ୟ ବୌଦ୍ଧକୁ ମାନବ ବିଷ୍ଣୁ ଜଗନ୍ନାଥଙ୍କୁ ପ୍ରଥମ ପଠେଇଥିଲେ, ଆଉ ଏ ଧର୍ମର ପ୍ରଚାର ପ୍ରସାର ହେଇଥିଲା। ଆଉ ତାଙ୍କର ଆଦିକବି ଭୀମ ଭୋଇ ମଧ୍ୟ ଏଇ ଆମର ସମ୍ବଲପୁର ରାଜ୍ୟରେ ସେ ତାଙ୍କର ପ୍ରଥମ କବିତା ପରିବେଷଣ କରିଥିଲେ। ସେହିଭଳି ମହିମା ଧର୍ମର 64 ସିଦ୍ଧଙ୍କ ଭିତରୁ ପ୍ରାୟ 32 ମୂର୍ତ୍ତି ଖଣ୍ଡେ 64 ସିଦ୍ଧ ଏହି ପଶ୍ଚିମ ଓଡ଼ିଶାକୁ ଆସିକି ସେମାନେ ଧର୍ମ ପ୍ରଚାର କରିଥିଲେ, ଯାହାକି ଚିଚୋଳି ଭୁକ୍ତା ମହିମାଶ୍ରମ, ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଚୋଳି ଭୁକ୍ତା ମହିମାଶ୍ରମରେ ଆଶ୍ରମ ପ୍ରତିଷ୍ଠା ହେବାର 150 ବର୍ଷ ହେଉଛି, ମାନେ ବହୁ ପୁରାତନ। ଆମର ଏଇଟା ହୁଏତ 36 ବର୍ଷ ହେଉଛି, 36 ବର୍ଷ। ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ପଞ୍ଚଗାଁ ପଞ୍ଚାୟତ ବିଜାପାଲି ମହିମା ଆଶ୍ରମର 36 ବର୍ଷ ହେଉଛି ଏ ଆଶ୍ରମ ପ୍ରତିଷ୍ଠା ହେଲା। ହୁଏତ ଆମର ଯିବା ଆସିବା ଜଣେ ଦୁଇ ଜଣ ବାବୁ ମୋତେ ହିସାବ କରି କହୁଥିଲେ, ଆପଣ ଆମର ଅଞ୍ଚଳକୁ ଆସିବାଟା 50 ବର୍ଷ ହେଇଗଲାଣି ବୋଲି ସାଗରପାଲି ବାବୁମାନେ ହିସାବ କରିକିରି ମୋତେ ଶୁଣାଉଥିଲେ। କିନ୍ତୁ ଏ ଆଶ୍ରମ ପ୍ରତିଷ୍ଠା ହେବାଟା 36 ବର୍ଷ। ଯାହା ବି ହେଉ, ୟାର ମଧ୍ୟ ଯେଉଁମାନେ ଲାଗିଛନ୍ତି ଧାର୍ମିକ ଏବଂ ପୁଣ୍ୟବାନ ତାଙ୍କର କିଛି ଥିବାରୁ ପ୍ରଭୁ ସତ୍କାର୍ଯ୍ୟରେ ସେମାନଙ୍କୁ ଗତି କରୁଛନ୍ତି। ତାଙ୍କର ସର୍ବବିଧ ମଙ୍ଗଳ ହେଉ ବ୍ରହ୍ମ ମହିମା, ମହାପ୍ରଭୁ ସୁଦୟା କରନ୍ତୁ ବ୍ରହ୍ମ ମହିମା, ମହାପ୍ରଭୁ ସୁଦୟା କରନ୍ତୁ ବ୍ରହ୍ମ ମହିମା। ଭାରତୀୟ ମାଟିଟା ହେଉଛି ବୀର ମାଟି। ଏଥିରେ ଅନେକ ବୀର ସୁରମାନେ ଆବିର୍ଭାବ ହେଇକି କେତେ ଗଲେଣି, ଆମେ ମଧ୍ୟ ଦିନେ ଯିବା। କିନ୍ତୁ ମାନ ମର୍ଯ୍ୟାଦା, କଥାରେ କହନ୍ତି, ସବୁ ଯାଉ ମହତ୍ଵ ଥାଉ, ମହତ୍ଵ ଗଲେ ନ ମିଲେ ଆଉ। ସେଥିପାଇଁ ମାନ ମର୍ଯ୍ୟାଦା ରକ୍ଷା କରିବାଟା ହେଉଛି ସମସ୍ତଙ୍କର ଧର୍ମ, ସମସ୍ତଙ୍କର, ଯିଏ କେହି ହୁଅନ୍ତୁ ନା କାହିଁକି। ସମସ୍ତେ ପରସ୍ପରରେ ସ୍ନେହ ମୈତ୍ରୀ ଭାବ ସ୍ଥାପନ କରିବାଟା ହେଉଛି ସମସ୍ତଙ୍କର ଧର୍ମ। ଏଇଟା ହେଉଛି ପୁଣ୍ୟକ୍ଷେତ୍ର କ୍ଷେତ୍ର, ପବିତ୍ର ପୀଠ। ଏଠି କୌଣସି ପ୍ରକାର ହିଂସା ଅହଙ୍କାର କିଛି ଚଳେ ନାହିଁ। ଏଇଟା ହେଉଛି ଧର୍ମପୀଠ। ତୁମେ ଜାଣିଥିବ, ଯେତେବେଳେ ବୈଷ୍ଣବ ବାବା ସେ ସମୟରେ ଏଇଠୁ ବିଦା ହେଇକରି ଗଲେ, ସେ ସମୟରେ କୌଣସି କାରଣବଶତଃ ଗୋଟିଏ ପିଲା ଗୋଟିଏ ବାବୁକୁ ପିଟି ଦେଇଥିଲା ଜଙ୍ଗଲରେ। ସେମାନେ ଲୋକ ବି ଉତ୍ତ୍ୟକ୍ତ ହେଲେ, ଏଠିକାର ଲୋକଙ୍କର ବି ଉତ୍ତ୍ୟକ୍ତ ହେଲା। ତାହେଲେ ବାବା କହିଲେ, ତୁ ଚାଲିଆ ଏଠିକି କହିଲେ। ସେ ବାବୁକୁ ଡାକି ଆଣିଲେ ଆଉ ଦୁହିଁଙ୍କୁ ମୈତ୍ର କରିଦେଇଛି। ତାଙ୍କର ଦୁହିଁଙ୍କର ଏତେ ଆତ୍ମୀୟତା ଭାବ ବଢ଼ିଗଲା ଯେ କହିହେବନି। ସେଇ କ୍ଷେତ୍ର ହେଉଛି ଏଇ ପବିତ୍ର ମାଟି। ଆଉ ଏଠି ତୁମ ଭିତରେ ତୁମର ଯାହା ହୁଅ, କିନ୍ତୁ ଏଇଟା ହେଉଛି ଧର୍ମପୀଠ। ଯେଭଳି ଆମର ପୁରୀ ଶ୍ରୀକ୍ଷେତ୍ର ଅଛି, 22 ପାପଛ ଉପରକୁ ଗଲେ ସମସ୍ତେ ସମାନ, ସେହିଭଳି ଏଇଟା ହେଉଛି ସମତା ଜାଗା। ଏଥିରେ କୌଣସି ପାତର ଅନ୍ତର ନାହିଁ। ଅଲେଖ ପୁର ଭୁବନ ପହି ନାହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ସମସ୍ତଙ୍କର ସମାନତା ରକ୍ଷା କରିବା, ସମସ୍ତଙ୍କ ପ୍ରତି ସମସ୍ତେ ସହଯୋଗ କରିବା, ପରସ୍ପରରେ ସ୍ନେହ ମୈତ୍ରୀ ଭାବ ରଖିବା, ଏଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଗୁରୁ ବ୍ରହ୍ମ ମହିମା ରେ, ମହାପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା ରେ। ପ୍ରଭୁ ଶୂନ୍ୟରେ ବୁଝାମଣା କରନ୍ତୁ। ବ୍ରହ୍ମ ମହିମାରେ ଆମ ସାମ୍ନାରେ ଗଢ଼ି ତୋଳିଲେ ଏବଂ ତାକୁ ଆମେ ଶୁଣି କାର୍ଯ୍ୟରେ ଲଗେଇଲେ ଜୀବନ ଆମର ସାର୍ଥକ ହେବ। ତେଣୁ କୁହାଯାଏ ବଙ୍ଗାଳୀରେ, ଯଦି তোর ডাক শুনে কই না যাবে তবে একলা চলো রে, একলা চলো রে, একলা চলো রে। ସବୁବେଳେ ଆମ ସାଙ୍ଗରେ ପ୍ରଭୁ ବ୍ରହ୍ମ ପରମାତ୍ମା ଅଛନ୍ତି ଏବଂ ସନ୍ଥଙ୍କ ଆଶୀର୍ବାଦ, ବ୍ରହ୍ମଜ୍ଞାନ, ଭକ୍ତି ଯୋଗ, ନିଷ୍କାମ କର୍ମର ଗୃହ ରହସ୍ୟକୁ ସରଳ ଭାବରେ ଆଜ୍ଞା ବୁଝେଇ ଦେଲେ। ବର୍ତ୍ତମାନ ଆମେ ଆଉ ଜଣେ ବାବା ଆଜ୍ଞା, ବାବା ମୂର୍ତ୍ତି ଆଉ ଜଣେ ବସିଛନ୍ତି, ବ୍ରହ୍ମାବତ ଚିତ୍ତରଞ୍ଜନ ବାବାଙ୍କ ମୁଖାର ବିନ୍ଦରୁ ଅମୃତତ୍ଵ ଆମେ ଶୁଣିବା ପାଇଁ ପାଇବା। ଗୁରୁ ବ୍ରହ୍ମ ମହିମା